ରାସ୍ତାରେ ପାଣି କମ୍ ଥାଏ, ଏବେ ପାଣି ଅଧିକ ଅଛି ବୋଲି ବନ୍ଦ ହେଇଯାଇଛି ରାସ୍ତା। କେତେ ଟଙ୍କା କହୁଛନ୍ତି ଦେଖି ହେଲେ ବି ଓଦା କେମିତି ଲାଗୁଛି। नमस्कार, जय जगन्नाथ। हापी नेवी चैनल को आपण मानको बहुत बहुत स्वागत। तो आज सका मो बैंक काम सब सरीगला, तापर टे टाइम थी टी पग फिटला वाला देखा जाऊला। तो आम बाहर आम गोटे भुवनेश्वर मंदिर अच्छी शिव मंदिर, बहुत सुंदर मंदिर। तो श्रावण मस भी चलती, आम भावल टी बुल आसबू। एक्चुअली प्लां थी सन्धार कारण ठाकुर बेस हमें कि इवनिंग से ना रालकुला ही सका रिटर्न से आम सका ही बाहरी आसलु भुवनेश्वर मंदिर। दसटा एगारटा हम जमी आम बाहर की आसचु, अध रास्त पुणी वर्षा स्टार्ट हो गला। तो आम पुणी आसिक पहुँची गलु मंदिर में, मंदिर एवं बुलाबूली कर चलत देखा कमी मंदिर, बहुत सुंदर मंदिर टेजी। तो चलत देखा मंदिर, तो यहाँ हूँ मंदिर एंट्री। मंदिर एंट्री में ही बाबा आम ये बस चलत भितर जा मानने कल मो सा गोटे दशा चली मोदी आस खरा होते कड़े बाहर वर्षा हो जाऊँ मो ना मान रखी से जगह एटा आम आस श्रावण मस सब मान कि सब एम दिखे पक्षपटे पूरा पा पूरा बहुत जोरसोर अच्छी हो मानने जाऊँगी पूरा पा सेपटे कभर कराई ना आम आगु सब तलू भी जापारती। हाँ देखा जा तल को भी जीवा रास्ता बंद कर देना कि पा अधिक होती बंद कर देती ना पूरा तल को जीवा रास्ता अच्छी मस्त से बस की फटो फटो उठाऊ सब आंदिर भितर तो एमती पूजा पाठ हुए राति बेस भी हमें ठाकुर पूरा सबुदिन सब राति मानक बेस हमें ठाकुर अलग अलग बेस जेहेतु आम पलू का आसी था कि का रालकुला बुलाक पलू बढ़िया भवन दूसरी आउ कल तो रालकुला बुलाक पलू बोली आसी पार इवनिंग डे सी भी रालकुला रही जाइए आ आज सका आस कारण आम इवनिंग में पलू से तो से आम कौन कलु एवं सका पल ना राति आसे बहुत बढ़िया लगी था ठाकुर व्यस्त हमें तो चलू आम पूजा पाठ सारिकी चलु घर को पुणी घर को गले पुणी जीव आम डेटा दीटा भितर बाहर जीव ट्रेन बहुत प्रॉब्लम करते जोर मैंने आसुच्चे पा ब्रिज से पटे ही कावरिया माने आसंती पानी भार नहीं कि आठ पूरा पानी पूरा बहुत अच्छे
ସେଇଠି ପୁରା ଆମେ ସେଇଠି ହିଁ ସେ ଯେଉଁ ପାହାଡ଼ ସେଇ ଯେଉଁ ପଥର ଦେଖାହେଉଛି ସେଇଠି ହିଁ ବସୁ ଆମେ ଯାଇକି, ଯେତେବେଳେ ପାଣି କମ୍ ଥାଏ, ଏବେ ପାଣି ଅଧିକା ଅଛି ବୋଲି ବନ୍ଦ ହେଇଯାଇଛି ରାସ୍ତା। ନା ସତରେ କାଲିଠୁ ବର୍ଷା ମୋତେ ବହୁତ ଧୋକା ଦେଇ ଦେଉଛି, ଯେତେବେଳେ ବି ଆସୁଛି ଆଉ କ'ଣ ବୁଲିବୁ, ଏଠି ମେଳା ବି ପଡ଼ିଛି କିନ୍ତୁ ଆଉ କ'ଣ, ଏଇ ବର୍ଷା ତ ହେଉଛି ଆଉ କ'ଣ ବୁଲିବୁ, ଯେ ତ ଦୋକାନ ବି ବନ୍ଦ କରିଦେଇଥିବେ ସବୁ। ଏଠି ମାନେ ଶ୍ରାବଣ ମାସରେ ପୁରା ଗୋଟେ ମାସ ଲାଗିଥାଏ ପୁରା ମେଳା, ପୁରା ଦେଖୁନାହାନ୍ତି ଜଣାପଡ଼ୁଥିବ ବର୍ଷା କେମିତି ହେଉଛି, ଆଉ କ'ଣ ବୁଲିବି ଏଠି, ତ କାଲିଠୁ ଯୁଆଡ଼େ ଯାଉଛି ଭଲରେ ବୁଲି ପାରୁନି, ବର୍ଷା ଏମିତି ହେଉଛି ଆଉ, ଟିକେ ରହିଯା ଆଉ ବର୍ଷା ଟିକେ ସାଡ଼ୁ ଯିବା, ହଁ ପଳେଇବା ବର୍ଷାରେ। ସେପଟେ ସବୁ ମେଳା ପଡ଼ିଛି କିନ୍ତୁ ସବୁ ଦୋକାନ ତ ଏବେ ବର୍ଷା ଯୋଗୁଁ ବନ୍ଦ ହେଇଯାଇଥିବ। ଦେଢ଼ଟା ଟ୍ରେନ୍ ଆଜି ଏବେ ଆସିକି ହେଲାଣି, କେତେଟା ହେଲାଣି, 3:45 ହେଲାଣି ଆସିକି, ଦେଖାଉଛି 4:30 ରାଜଗାମପୁରରେ ପହଞ୍ଚିବ। ପବନ ଏମିତି ଦେଉଛି ଯେ ଗ୍ୟାସ୍ ଲାଗିଯାଉଛି, ପବନ ବର୍ଷା ପୁରା ଜୋରଦାରିଆ, ପୁରା ଭଲ ମୁହୂର୍ତ୍ତ ବାର ଦେଖିକି ମୁଁ ଆସିଛି ଆଉ। ପତା ମୋର ଏତେ ଇମ୍ପୋର୍ଟାଣ୍ଟ ନଥିଲା ମାନେ କି ବନେଇବାଟା ମୋର ଯେଉଁ ATM, କିନ୍ତୁ 2 ଜଣଙ୍କର ATM ହିଁ ଖରାପ ହେଇଯାଇଛି, ମାନେ ଖରାପ ମାନେ ମୋର ତାର ଡେଟ୍ ମାନେ କି ପାର ହେଇଯାଇଛି, ଆଉ ତାଙ୍କର ମାନେ କି କ'ଣ ପାଇଁ କେଜାଣି କ'ଣ ପ୍ରୋବ୍ଲେମ୍ ଅଛି, ମେ ବି ତାଙ୍କର KYC ଅପଡ଼େଟ୍ ସବୁ ଏମିତି ହବ କି କ'ଣ କେଜାଣି, ତାଙ୍କର ଉଠୁନି ପଇସା, ଆଉ ତାଙ୍କୁ ତ ଘରକୁ ଯିବାକୁ ଟାଇମ୍ ଲାଗିବ ମାନେ କି ଦୂର ଅଛି, ତ ଯାହାର ପାଖ ଅଛି ତାର ହିଁ ବନେଇଦେବାଟା ବେଟର ଭାବିକି ଆମେ ଆସିଲୁ ବନେଇବା ପାଇଁ। ଦେଖିଲା ବେଳକୁ ପୁରା ଏମିତିରେ ଆସୁଛୁ ଯେ କାଲି ଯାଇଥିଲୁ ବର୍ଷା, ଆଜି ସେମିତି ଘୋଗର ଗଲୁ, କାଲି ରାଉରକେଲା ଯାଇଥିଲୁ ପୁରା ଭିଜି ଭିଜିକି, ଆଜି ଘୋଗର ଯାଇଥିଲୁ ମାନେ କି ଖରା ହେଉଥିଲା କିନ୍ତୁ ଅଧା ରାସ୍ତାରେ ପୁଣି ବର୍ଷା ହେଲା, ପୁଣି ବାହାରିଲା ବେଳକୁ ବର୍ଷା ହେଲା, ମାନେ ଯେତେବେଳେ ଗଲୁ ଅଧା ରାସ୍ତାରୁ ବର୍ଷା ହେଲା, ପୁଣି ଯେତେବେଳେ ରିଟର୍ନ ହେଲୁ ବି କିନ୍ତୁ ଅଧା ରାସ୍ତାରୁ ହେଲା, ଛାଡ଼ିଗଲା ପୁଣି, କିନ୍ତୁ ଯେତେବେଳେ ଖାଇଛୁ ଆସିକି ଗୋଟେରୁ ଆସିକି ବର୍ଷା ହେଉଛି ଯେ ହେଉଛି, କଣ୍ଟିନ୍ୟୁ ପୁରା ଏତେ ଜୋର ହେଉଛି ଯେ ମାନେ ଚାଲିକି ଯାଇ ହେବନି, ଏଠୁ ତ ପାଖ ବହୁତ ଷ୍ଟେସନ୍ ଚାଲିକି ବି ଯାଇ ହେବ କିନ୍ତୁ ବହୁତ ଜୋର ବର୍ଷା ହେଉଛି, ଚାଲିକି ବି ଯାଇ ହେବନି ବହୁତ ଯାଇ ହେବନି, ଅଟୋ କରିବାକୁ ପଡ଼ିବ, ଆଉ ଭାଗ୍ୟକୁ ଟ୍ରେନ୍ ଆମର ମାନେ ସେତିକି ଜୋର ବର୍ଷାରେ ଅଟୋରେ ବି ଯାଇ ହେଇନଥାନ୍ତା, ଏମିତି ବର୍ଷା ହେଉଥିଲା, ଏବେ ଟିକେ କମିଲାଣି କିନ୍ତୁ ପୁରା କମିନି। ଆଉ ଆମେ ଯିବୁ ଏବେ ପୁରା, ଏବେ ଆମେ ଯିବୁ ଚା ଟିକେ ପିଇଦେବୁ, ତା'ପରେ ବାହାରିଯିବୁ ଅଟୋରେ ହିଁ ବାହାରିଯିବୁ, ପହଞ୍ଚିଲେ ପୁଣି ତାଙ୍କର ଆଜି ନାଇଟ୍ ସିଫ୍ଟ ଅଛି ସେଇଥିପାଇଁ ଯିବାଟା ପୁଣି ଯିବୁ, ହଁ ପୁରା ଶହେ ନା ନିଦ ଏଇଭଳିଆ ତୁମକୁ ନିଦ ଲାଗୁଛି ଆହୁରି, ଘରେ ପହଞ୍ଚି ସାରନ୍ତଣି, ଘରେ ପହଞ୍ଚି ସାରନ୍ତଣି ଶୋଇଛ ପୁଣି ଆହୁରି, 3:45 ଚା'ଟା ପିଇଦିଅ, ଚା ବନଉଛି, ଚା ପିଇଦେବା ଆଉ, ଯଦି ଟିକେ ଲେଟ୍ ହେଉଛି ଚା'ଟା କାଇଁ ଛାଡ଼ିବା, ଚା'ଟା ପିଇଦେଇକି ଯିବା ନା ଆଉ, ପୁଣି ଘରକୁ ପହଞ୍ଚିବୁ ଯେ କେତେଟା ହେଇଯିବ, ଚା ପିଇବାର ମୁଡ୍ ମଝିରେ ପୁଣି ହେଇଯିବ, ଏବେ ପିଇକି ଗଲେ ଘରେ 8 ହେଲେ ବି ଚଳିବ, ଚା ନ ପିଇଲେ ବି ସେଥିପାଇଁ ମୁଁ ବହୁତ ତାର ଏବେ ମାନେ କି ଆପଣ ଶ୍ରାବଣ ମାସରେ ବୋଉ ଆଉ ମୋ ଭାଇ ନନ୍ଭେଜ୍ ଖାଆନ୍ତିନି ସେଇଥିପାଇଁ
ତାଙ୍କ ପାଇଁ ତ ସାଧା ହେଇଥିଲା, ପୁଣି ଆମ ପାଇଁ ସେ ମାନେ ପୁଣି ଚିକେନ୍ ହେଇଥିଲା, ସେଥିପାଇଁ ତା'ର ଟିକେ ଧୁଆଧୁଇ ପୋଛାପୋଛି ଚଲେଇଛି। ଗୁରୁବାର ପାଇଁ ବି ସେ ଏମିତିରେ ବି ଧୁଆଧୁଇ କରେ ଆଉ କରୁଛି, ବସିକି ସଫା ସୁତୁରା କରିଦେଉ, ତାପରେ ଆମେ ଯିବୁ ଆଉ। ବକଉଛି ତ ଆଉ ବର୍ଷ ପୁରା କୋଉଠି ଛାଡ଼ୁଛି। ଜଲ୍ଦି ଜଲ୍ଦି ପିଅ, ଯିବା, ଅଟୋ ଡକାଲାଣି ହଉ। ଜ୍ୱାଇଁଙ୍କ ପାଇଁ ଚା ହେଇଗଲା, ଆମ ପାଇଁ ଏବେ ଚା ଯାଉଛି। ଖାଉନାହାନ୍ତି କେହି ଚିକେନ ବିଲି, ଆମ ପାଇଁ କରିକି ପୁଣି ରଖିଛି, ଆମେ ରାତିରେ ନେଇକି ଯିବୁ। ରାତିରେ ଆମେ ପୁଣି ନେଇକି ଯିବୁ, ହଁ କହୁଛି ତମେ ତମର ଖାଅ, ନେଇକି ଯାଅ, ଆମର ଏପଟେ କିଛି ରଖିବା ଦରକାର ନାହିଁ। ତୁ ଏଥର କଣ ଦେଖା ଦର୍ଶନ ଦେଇନଥିଲୁ? କାମରେ ବ୍ୟସ୍ତ ଥିଲି ଆଉ ଦେଖା ଦର୍ଶନ କାମରେ ବ୍ୟସ୍ତ ଥିଲୁ, ଟିକେ ସମୟ ଫ୍ରି ହଉନଥିଲୁ? ତୁ ତ କୁଆଡ଼େ କୁଆଡ଼େ ବୁଲୁଛୁ ଆଉ। ମୁଁ ତ ବୁଲୁଛି ଆଉ, ବର୍ଷା ଦେଖ ତୋ ଝିଅ ବର୍ଷା ଖରା ବର୍ଷାକୁ ଖାତିରେ ନ କରି ବୁଲୁଛି। ହଉ ଚାଲୁ ତମେ ବାଇ, ଚାଲ ଏତେ ବର୍ଷାରେ ତ ଚାଲିଛି। ବର୍ଷା ଏମିତି ଭାଳେଣୀରେ, କଣ ଭାଳେଣୀରେ ପଡ଼ିଛ? ଟ୍ରେନ ଷ୍ଟେସନରେ ଆମେ ଅପେକ୍ଷା କରିଛୁ, ମୋ ପାଇକି ଦେଖ ସେ ପୁରା ସୁରକ୍ଷିତ କିନ୍ତୁ ପୁରା ଓଦା, ମାନେ ହେଲମେଟ ଛତା ଆଉ ତା ଉପରେ ଆଜବେଷ୍ଟ, ହେଲେ ବି ସେ ଓଦା, ହେଲେ ବି ଓଦା। ପୁରା ଭିଜି କେମିତି ଲାଗୁଛି? ମାନେ ଯୋଉ କାଲିଠୁ ମୁଁ ଯୋଉ କହୁନଥିଲି, ମାନେ ଯୋଉ ମୁଁ ତମକୁ କହୁନଥିଲି ମତେ ବର୍ଷାରେ ଭିଜିବାକୁ ଭଲ ଲାଗେ, କାଲିଠୁ ଭିଜୁଛି, କାଲିଠୁ ପୁରା ଭିଜୁଛି, ପୁରା ଏବେ ବି ଭିଜିକି ଆସିଲେ ଦେଖ, ଆମେ ଆସିଲା ପରେ ବର୍ଷା ବନ୍ଦ ହେଇଗଲା, ଦେଖିଲ ନା ବନ୍ଦ ହେଇନି, ସ୍ଲୋ ହେଇ ପୁରା, ଯେତିକି ସ୍ଲୋ ଅଛି ସେଟା ନର୍ମାଲ ନା, ଆମେ ଆସିଲା କେମିତି ଜୋରେ ପକେଇଲା, ମାନେ ପୁରା ବଢ଼ିଗଲା, ଟ୍ରେନ ରହିଲା ନା ନାହିଁ, ବଢ଼ିଗଲା ବର୍ଷା, କରେଣ୍ଟ ଚିକେନ ତ ନେଇକି ଆସିଛୁ, ଖାଲି ଯାହା ରୁଟିଟା କରିବି ତାଙ୍କ ପାଇଁ ଖାଇକି ଯିବେ ଆଉ, ବନେଇଦବା ଚା ପୁରା। ଏଇ ଟ୍ରେନ ଏତେ ଲେଟ୍ ଚାଲିଛି, ଏଇ ଟ୍ରେନର ଟାଇମ୍ ହେଉଛି 1:40, ଆସିକି ପହଞ୍ଚିଲା 5:00, ମାନେ ଏତେ ଏତେ ତିନି ଘଣ୍ଟା 3.5 ଘଣ୍ଟା ଏମିତି ଲେଟ୍ରେ ଚାଲିଛି ଯେ ଆଜିକାଲି ଟ୍ରେନ। ଚାଲନ୍ତୁ ପହଞ୍ଚି ତ ଗଲୁ, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।